ଚତୁର୍ଥାଂଶ ଓ ତିନି ଚତୁର୍ଥାଂଶର ଅର୍ଥ, ଭାଗ 3। Meaning of half, one fourth and three fourth, part 3। ଆଜି ଆମେ ଶିଖିବା ଅର୍ଦ୍ଧର ଅର୍ଦ୍ଧ ମାନେ ଚତୁର୍ଥାଂଶ କରିବାର ସଠିକ ସୂତ୍ର ଜାଣିବା। ବନ୍ଦନା ଓ ଆୟୁଷ୍ମାନ କ୍ରାଫ୍ଟ ତିଆରି କରୁଛନ୍ତି। ବନ୍ଦନାର କ୍ରାଫ୍ଟ ପାଇଁ କାର୍ଡବୋର୍ଡ କମ୍ ପଡ଼ିଲା। ସେ ଆୟୁଷ୍ମାନ ଠାରୁ ତାର କାର୍ଡବୋର୍ଡର ଏକ ଚତୁର୍ଥାଂଶ ଭାଗ ମାଗିଲା। ଦେଖିବା କଣ ଆୟୁଷ୍ମାନ ବନ୍ଦନାକୁ ଏକ ଚତୁର୍ଥାଂଶ କାର୍ଡ ଦେଇପାରୁଛି। ଏହା ନିଅ ବନ୍ଦନା, ମୁଁ ତୁମ ପାଇଁ କାର୍ଡବୋର୍ଡ କାଟି ଦେଇଛି। ଧନ୍ୟବାଦ ଆୟୁଷ୍ମାନ। ଆରେ, ଏହା ଛୋଟ ଅଟେ। ଏଥିରେ ତ ମୋର ପୁରା କ୍ରାଫ୍ଟ ତିଆରି ହେବ ନାହିଁ। କିନ୍ତୁ ତୁମେ କହିଥିଲ ତ ତୁମକୁ ମୋ କାର୍ଡର ଚତୁର୍ଥାଂଶ ଭାଗ ଦରକାର। ହଁ, ମୋତେ ତୁମର କାର୍ଡବୋର୍ଡର ଚତୁର୍ଥାଂଶ ଭାଗ ଦରକାର, କିନ୍ତୁ ଏହା ତାଠାରୁ ଛୋଟ ଲାଗୁଛି। ନା, ଛୋଟ ନୁହଁ, ଚତୁର୍ଥାଂଶ ଅଟେ। ଚତୁର୍ଥାଂଶର ଅର୍ଥ ଅର୍ଦ୍ଧର ଅର୍ଦ୍ଧ। କଣ ତୁମକୁ ପୁରା ବିଶ୍ୱାସ ଅଛି କି ତମେ ଅର୍ଦ୍ଧର ଅର୍ଦ୍ଧ କରିଛ? ହଁ ବନ୍ଦନା, ତୁମେ ଚାହିଁଲେ ନିଜେ ଦେଖିପାର। ଆରେ, ଏହା ଚତୁର୍ଥାଂଶ ଭାଗ ନୁହେଁ। ଏହା ତାଠାରୁ ଛୋଟ। ତମେ ତାକୁ କିପରି ଚତୁର୍ଥାଂଶ କଲ, ଆୟୁଷ୍ମାନ? ଦେଖ, ଚତୁର୍ଥାଂଶର ଅର୍ଥ ଅଟେ ଅର୍ଦ୍ଧର ଅର୍ଦ୍ଧ। ତେଣୁ ମୁଁ ପ୍ରଥମେ ଏହି କାର୍ଡବୋର୍ଡର ସବୁ ପ୍ରାନ୍ତ ମାପିଲି। ସବୁ ପ୍ରାନ୍ତ 32 ସେଣ୍ଟିମିଟର ଅଟେ। ପୁଣି ମୁଁ ଉପର ଓ ଡାହାଣ ପ୍ରାନ୍ତର ଅର୍ଦ୍ଧ ଉପରେ ମାନେ 16 ସେଣ୍ଟିମିଟରରେ ଚିହ୍ନ ଦେଲି। ପୁଣି ତାପରେ ଅର୍ଦ୍ଧର ଅର୍ଦ୍ଧ ମାନେ 8 ସେଣ୍ଟିମିଟରରେ ଚିହ୍ନ ଦେଲି। ଏହିପରି ମୁଁ ଜାଣିପାରିଲି କି ଚତୁର୍ଥାଂଶ କାର୍ଡବୋର୍ଡର ଦୁଇ ପ୍ରାନ୍ତର ମାପ 8 ସେଣ୍ଟିମିଟର ହବ। ତେଣୁ ମୁଁ 8 ସେଣ୍ଟିମିଟର ଦୈର୍ଘ୍ୟ ଓ ପ୍ରସ୍ଥର କାର୍ଡବୋର୍ଡକୁ ଟୁକୁଡ଼ା କାଟିକି ତୁମକୁ ଦେଲି। କିନ୍ତୁ ଏହା ଭୁଲ, ଆୟୁଷ୍ମାନ। ଅର୍ଦ୍ଧର ଅର୍ଦ୍ଧ ତ ଅଟେ, ତେଣୁ ଭୁଲ କିପରି ହେଲା? ଦେଖ, କୌଣସି ଆକୃତିକୁ ଚାରିଟି ସମାନ ଭାଗରେ ବାଣ୍ଟିଲେ ଯେଉଁ ଭାଗ ମିଳେ, ସେଥିରୁ ଏକ ଭାଗକୁ ସେହି ବସ୍ତୁର ଚତୁର୍ଥାଂଶ କୁହାଯାଏ। ତେଣୁ ଏହାର ଅର୍ଥ ଯେ ଚାରି ଚତୁର୍ଥାଂଶ ଭାଗକୁ ଯଦି ଆମେ ବସ୍ତୁ ଉପରେ ରଖିବା, ବସ୍ତୁ ପୁରା ଆଚ୍ଛାଦିତ ହେବା ଦରକାର। ଏବେ ଦେଖ, ଯଦି ତୁମେ କରିଥିବା ଭାଗର ସମାନ ଚାରି ଟୁକୁଡ଼ାକୁ ଆମେ ଏହି କାର୍ଡବୋର୍ଡ ଉପରେ ରଖିବା, ତେଣୁ ଏହା ପୁରା ଆଚ୍ଛାଦିତ ହେବ ନାହିଁ। ଆରେ ହଁ, ଏହା ପୁରା ଆଚ୍ଛାଦିତ ହେଲା ନାହିଁ। ଏହାର ଅର୍ଥ ଏହି ଭାଗ ଏହି ପୁରା କାର୍ଡବୋର୍ଡର ଏକ ଚତୁର୍ଥାଂଶ ନୁହେଁ। ତୁମେ କେବଳ ପ୍ରାନ୍ତକୁ ଅର୍ଦ୍ଧର ଅର୍ଦ୍ଧ କରିବାରେ ଧ୍ୟାନ ଦେଲ, କିନ୍ତୁ ଆମକୁ ପୁରା ଆକୃତିକୁ ଅର୍ଦ୍ଧର ଅର୍ଦ୍ଧ କରିବାକୁ ପଡ଼ିବ। ମାନେ ଏହା କି ପ୍ରଥମେ ଏହି ପୁରା କାର୍ଡବୋର୍ଡକୁ ଅର୍ଦ୍ଧ କରିନେବା। ଏହା ପାଇଁ ଉପର ଓ ତଳ ପ୍ରାନ୍ତର ଅର୍ଦ୍ଧରେ ଚିହ୍ନ ଦେବା ଓ ଏହି ଚିହ୍ନକୁ ମିଶାଇ ଏକ ରେଖା ଅଙ୍କନ କରିନେବା। ଏବେ ଏହି ଦୁଇ ଭାଗ ଏହି କାର୍ଡବୋର୍ଡର ଅର୍ଦ୍ଧ ଅର୍ଦ୍ଧ ଭାଗ ହେଲା। ଏବେ ଏଥିରୁ ଏକ ଅର୍ଦ୍ଧ ଭାଗକୁ ଏହିପରି ଅର୍ଦ୍ଧ ଅର୍ଦ୍ଧ ବାଣ୍ଟିବା। ଆଚ୍ଛା, ଏବେ ବୁଝିଲି କି କେଉଁଠି ଭୁଲ ହେଇଥିଲା। ଏବେ ଏହି ଅର୍ଦ୍ଧ ଭାଗକୁ ମୁଁ ଅର୍ଦ୍ଧ କରୁଛି। ଏଥିପାଇଁ ମୁଁ ଏହାର ଡାହାଣ ଓ ବାମ ବାହୁକୁ ଅର୍ଦ୍ଧରେ ଚିହ୍ନ ଦେଇ ଏକ ରେଖା ଅଙ୍କନ କରିବି। ଏଇଥିରୁ ଏଇ ଭାଗ ମଧ୍ୟ ଅର୍ଦ୍ଧ ଅର୍ଦ୍ଧ ଭାଗରେ ବାଣ୍ଟି ହେଇଯିବ। ଏହାର ମାନେ ଏହି କାର୍ଡବୋର୍ଡର ଚତୁର୍ଥାଂଶ ଭାଗର ସବୁ ପ୍ରାନ୍ତ 16 ସେଣ୍ଟିମିଟର ହେବ। କିନ୍ତୁ ମୁଁ ଯୋଉ କାର୍ଡବୋର୍ଡ କାଟିଛି, ତାର ସବୁ ପ୍ରାନ୍ତ 8 ସେଣ୍ଟିମିଟର ଅଟେ। ଏବେ ଦେଖ, ଯଦି ଆମେ ଏହି 16 ସେଣ୍ଟିମିଟର ପ୍ରାନ୍ତ ଭାଗର ସମାନ ଚାରି ଭାଗକୁ ଏହି କାର୍ଡବୋର୍ଡ ଉପରେ ଆଚ୍ଛାଦିତ କରିବା, ତେଣୁ ଏହା ପୁରା ଆଚ୍ଛାଦିତ ହେଇଯିବ। ଏହା ମାନେ ଏହି ଭାଗ ଏହି କାର୍ଡବୋର୍ଡର ଏକ ଚତୁର୍ଥାଂଶ। ଏବେ ଭଲରେ ବୁଝିଗଲି। ଆଜି ଆମେ ଶିଖିଲେ କୌଣସି ଆକୃତିକୁ ଚାରି ସମାନ ଭାଗରେ ବାଣ୍ଟିବାର ସଠିକ ଉପାୟ କଣ ଅଟେ। କୌଣସି ଆକୃତିର ଏକ ଭାଗର ଚାରିଟି ସମାନ ଟୁକୁଡ଼ାରେ ଆକୃତି ପୁରା ଆଚ୍ଛାଦିତ ହେଲେ, ସେଇ ଭାଗ ସେଇ ପୁରା ଆକୃତିର ଏକ ଚତୁର୍ଥାଂଶ ଭାଗ ଅଟେ।